ଯୌତୁକ ଜୁଇରେ ଜଳିଗଲା ନବବଧୂର ଜୀବନ। ଏଇଟା ଟଙ୍କା ଲୋଭରେ ବହୁକୁ ଜୀବନରୁ ମାରିଦେଲେ ଶାଶୁଘର ଲୋକେ। ସାତ ଜନ୍ମକୁ ସାଥି ହେବା ପାଇଁ ଯାହାର ହାତ ଧରିଥିଲା ଶେଷରେ କେଇଟା ଟଙ୍କା ଲୋଭରେ ସେ ବି ହାତ ଛାଡ଼ି ଦେଇଥିଲା। ଆଉ ଟଙ୍କା ପାଇବା ଲୋଭରେ ନିଜ ସ୍ତ୍ରୀକୁ କରିଥିଲା ନିର୍ଯାତନା। ବିବାହ ବେଦରୁ ଯୌତୁକ ପାଇଁ ନିର୍ଯାତନା ସହି ସହି ଶେଷରେ ଚାଲିଗଲା ସେ ନିରୀହ ବୋହୂର ଜୀବନ। ଯୌତୁକ ନିଆଁରେ ଜଳିଗଲା ନବବଧୂର ଜୀବନ। ବିବାହର ତିନି ମାସରେ ନବବଧୂକୁ ମାରିଦେଲେ ଶାଶୁଘର ଲୋକେ। ବିବାହ ବେଦୀରୁ ଯୌତୁକ ପାଇଁ ଦାବି କରି ବସିଥିବା ସେ ଯୌତୁକ ଲୋଭୀ ରାକ୍ଷସଙ୍କ ହାତରେ ଚାଲିଗଲା ଗୋଟିଏ ନବବଧୂର ଜୀବନ। କେଇଟା ଟଙ୍କା ଲୋଭରେ ଘରର ବୋହୂକୁ ପିଟି ପିଟି ମାରିଦେଲେ ଶାଶୁଘର ଲୋକେ। ଆଉ ଯାହା ହାତ ଧରି ସେ ନିଜ ଘର ଛାଡ଼ି ସାତ ଜନ୍ମକୁ ସାଥି ହେବା ପାଇଁ ଚାଲି ଆସିଥିଲେ ଶେଷରେ ସେ ବି ଟଙ୍କା ଲୋଭରେ ତାଙ୍କ ହାତ ଛାଡ଼ି ଦେଇଥିଲା। ଆଉ ଘର ଲୋକଙ୍କ ସାଙ୍ଗରେ ମିଶି ଆରମ୍ଭ କରିଦେଇଥିଲା ଶାରୀରିକ ଆଉ ମାନସିକ ନିର୍ଯାତନା। ଶେଷରେ ଯୌତୁକ ଜୁଇରେ ଶୋଇପଡ଼ିଥିଲା ସେଇ ନିରୀହ ଜୀବନ। ହଁ ଦର୍ଶକ ବନ୍ଧୁ, ପୁଣି ଏକ ଯୌତୁକ ଜୁଇରେ ଜଳିଯାଇଛି ନବବଧୂର ଜୀବନ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ସତୁଲି ଗ୍ରାମରେ। ଏହି ଗ୍ରାମର ବନମାଳୀ ବାରି ନିଜ ଝିଅ ଜ୍ୟୋତିଙ୍କୁ ବୈଦିକ ରୀତିନୀତି ସହିତ ଓଡ଼ାଗାଡ଼ ଗ୍ରାମର ପବନା ପ୍ରଧାନଙ୍କ ପୁଅ ପିଣ୍ଟୁ ପ୍ରଧାନଙ୍କ ସହିତ ବିବାହ କରିଥିଲେ। କିନ୍ତୁ ବିବାହ ବେଦୀ ଉପରୁ ଆରମ୍ଭ ହୋଇଯାଇଥିଲା ସେ ଯୌତୁକ ଲୋଭୀ ରାକ୍ଷସଙ୍କ ଅତ୍ୟାଚାର। ପ୍ରଥମେ ବେଦୀ ଉପରେ ଅନେକ ଯୌତୁକ ଦାବି କରି ଜ୍ୟୋତିଙ୍କ ପରିବାର ପାଖରୁ ଅନେକ ଟଙ୍କା ଓ ଜିନିଷପତ୍ର ନେଇ ମଧ୍ୟ ଏବେ ପୁଣି ଥରେ ଯୌତୁକ ମାଗିଥିଲେ। କିନ୍ତୁ ଜ୍ୟୋତିଙ୍କ ପରିବାର ଲୋକେ ଯୌତୁକ ଦେବାରୁ ସକ୍ଷମ ନ ହେବାରୁ ତାଙ୍କୁ ନିର୍ଯାତନା କରିବା ଆରମ୍ଭ କରିଦେଇଥିଲେ। ସବୁବେଳେ ମିଛ କଥା ହିଁ କୁହନ୍ତି, ମୋ ଦିଦି କିଛି କରିନଥିଲେ ବି ତା ନାଁରେ ଆସି ମିଛ କଥା ହିଁ କୁହନ୍ତି, ସବୁବେଳେ ତାକୁ ମେଣ୍ଟାଲି ଟର୍ଚର କରିକି ରଖନ୍ତି। ଏବେ ମୁଁ ଶୁଣିଛି ଯେ ତାଙ୍କ ପଡ଼ୋଶୀ ଘର ଲୋକ କହିଛନ୍ତି ଦୁଇ ଦିନ ହେଲା ଫିଜିକାଲି ବି ତାକୁ ଟର୍ଚର କରିଛନ୍ତି। ମୁଁ କହୁଛି ଯେ ମୁଁ ନିଜେ କହୁଛି ସେମାନେ ହିଁ ଜାଣିଶୁଣି ମୋ ଦିଦିକୁ ମାରିକି ହତ୍ୟା କରିଛନ୍ତି, ଆଉ ସେଥିପାଇଁ ମୁଁ ତାର ନ୍ୟାୟ ଚାହୁଁଛି। ମୋତେ ଆଉ କିଛି ଦରକାର ନାହିଁ, ତାଙ୍କ ଧନ ସମ୍ପତ୍ତି ଆମକୁ କିଛି ଦରକାର ନାହିଁ, ମୋ ଦିଦିକୁ ମୋତେ ନ୍ୟାୟ ଦରକାର, ମୁଁ ଏତିକି ହିଁ କହିବି, ଆଉ କିଛି ଦରକାର ନାହିଁ ଆମକୁ। ବିବାହର ଦଶ ଦିନ ପରେ ସ୍ୱାମୀ ବିଶାଖପାଟଣା ଚାଲିଯାଇଥିଲେ। ସ୍ୱାମୀ ଗଲା ଦିନଠାରୁ ଶାଶୁ ଶ୍ୱଶୁରଙ୍କ ସହ ନଣନ୍ଦ ଅତ୍ୟାଚାର କରୁଥିଲେ, ପରେ ଅଧିକ ଯୌତୁକ ଆଣିବା ପାଇଁ ଦାବି କରିଥିଲେ। ଝିଅର ଅବସ୍ଥା ଦେଖି ବାପା ମାସେ ପାଇଁ ଘରକୁ ଆଣିଥିଲେ, କିନ୍ତୁ ଏକ ମାସ ପରେ ଶାଶୁ ଶ୍ୱଶୁର ବୁଝାସୁଝା କରି ଘରକୁ ଆଣିଥିଲେ। କିନ୍ତୁ ଏବେ ଝିଅ ବିଷ ଖାଇଦେଇଛି ବୋଲି ଶାଶୁଘର ଲୋକେ ଝିଅ ବାପ ଘରକୁ ଖବର ଦେଇଥିଲେ। ବାପ ଘର ଲୋକେ ପହଞ୍ଚି ଦେଖିଲା ବେଳକୁ ଝିଅର ମୃତ୍ୟୁ ହୋଇସାରିଥିଲା। ମୋ କଥା କହିଥିଲେ କହିନା, ମୋ ଶ୍ୱଶୁର ଖାଲି ମିଛ କଥା କହୁଛି, ଆଉ ଶାଶୁ ତ ପର କଥା ଶୁଣିଲା, ଆଉ ଘର ଭାଙ୍ଗିବନି ଆଉ କ'ଣ ହବ। ଝିଅ କିନ୍ କ'ଣ ମଲା, କିନ୍ ମଲା ଝିଅ, ଝିଅ କିନ୍ ମଲା, ବାଡ଼େଇକିରି ମାରିଦେଲେ ବିଷ ଖାଇଦେଇଛି କହିଲେ, ମେଡ଼ିକିନ ନେଇକିରି କହିଲେ ବେତା ବିଷ ଖାଇଦେଇଛି, ତମ ଝିଅ ବେଶୀ ସିରିୟସ୍ ହେଇଛି, ଆସିକିରି ଦେଖ କଲାବେଳକୁ ତାଙ୍କ ଛତ୍ରପୁର ଏଥିରୁ ବରହମପୁର ନେଇ, ଆଉ ଏଇଠୁ ମଢ଼ାଟାକୁ ଧରି ଯାଇଛ ବରହମପୁର, ଆଉ ଏଠି ଛତ୍ରପୁର ଯାକ ମରିଗଲାଣି। ହେଲେ ତମକୁ କାଲି କାଲିଠୁ ଏ ଘଟଣା ହେଲାଣି, ତମକୁ କାଲି ଜଣେଇ ନାହାନ୍ତି? କାଲି ମୋତେ କହିନାହାନ୍ତି, ଧାନୁ କହିଲେ ଯେ ଆଉ ତମ ଝିଅ ଚାଉଳ ସବୁ ଖାଇଦେଇଛି କହିବାରୁ, ସେଠୁ ତା ସେ ଫୋନ୍ କରି ତାଙ୍କ ଡକେଇ ପଠେଇଲା ନା। ହେଲେ ଏବେ ଏବେ ତମେ କ'ଣ ଚାହୁଁଛ? ଆଉ ଏବେ କ'ଣ ଚାହୁଁଛି, ମୋ ଝିଅର ନ୍ୟାୟ ଚାହୁଁଛି, ମୁଁ ଯେଉଁଟା ଚାହୁଁଛି କ'ଣ ସିଏ କ'ଣ ସେଇଟା ଦେଇପାରିବେ କି? ନା ଦେଇପାରିବେନି, ତାର ସମ୍ପତ୍ତି ଅଛି, ସମ୍ପତ୍ତି ଥିଲେ ମୃତ ଜ୍ୟୋତିର ପରିବାର ଲୋକେ ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି ଅଭିଯୋଗ ଆଣି ରମ୍ଭା ଥାନାରେ ଏକ କେସ୍ ଦେଇଛନ୍ତି ଓ ଏହାର ତଦନ୍ତ ଦାବି କରିଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ। ଆଜି ପୁରା ଦେଶୀ ମାଛ ଆଣିଛି,
चिकन कसा पाई मु भी खाली लेग पीस आनी बोहू रजी बर बजीब पियाज काटिब रसुण छड़ेब अदा छेचिब नख खाली रहिले हेला आज समस्त अंगुर चटी खाइबे बिना पियाज अदा रसुण मसलारे जहात लागिब खाओ खाओ अरे वाह सुगंध जमिति स्वाद भी सेमिति बढ़िया लागुची एथिरे प्यूरो पियाज अदा रसुण सब मसला पड़ी जेउतिरे कोनोसी पिजर्विटिस नहीं प्यूरो मसाला टेस्ट प्योर।